ଦେଖନ୍ତୁ ଯଦି ଆପଣମାନେ ଭଦ୍ରକରେ ଦେଖୁଛନ୍ତି ଏହାକୁ ନିଶ୍ଚୟ ଖାଆନ୍ତୁ, କାରଣ ଏହା ଆମ ଭଦ୍ରକର ଫେମସ୍ ଖାଦ୍ୟ। କେମିତି ଲାଗୁଛି କୁହ? ଭଲ ଲାଗୁଛି ନା? କାରଣ ଇଏ ଆମ ଭଦ୍ରକର ଖାଦ୍ୟ, ଯେମିତି ଭଦ୍ରକରେ ଭଦ୍ରକାଳି ଫେମସ୍, ସେମିତି ଇଏ ପାଳୁଆ ଲଡ଼ୁ ଫେମସ୍। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ହେମନ୍ତ, ଆପଣମାନଙ୍କୁ ସାଇ କ୍ରିଷ୍ଣା ବ୍ଲଗ୍ର ଆଉ ଗୋଟେ ଫ୍ରେସ୍ ଭିଡ଼ିଓକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ଭଲ ଅଛି। ଆଜି ଗୋଟେ ଭଲ ଜିନିଷ ମୋ ହାତରେ ଅଛି, ଆପଣମାନେ ତ ଦେଖିଥିବେ। କାଲି ମୁଁ ଯାଇଥିଲି ମୋ ଷଡ଼ୁଙ୍କ ଘରକୁ, ଦେଇଙ୍କ ଘରକୁ, ହେଉଛି ମାର୍କୁଣା। ମାର୍କୁଣାରେ ଫେରିଲା ବେଳେ ତାଙ୍କ ବାଟ ବଜାର ପାଖାପାଖି ଗୋଟେ ଭଲ ଜିନିଷ ପାଇଲି, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ମାନେ ଭଦ୍ରକର ଫେମସ୍ ଫୁଡ଼୍, ଦେଖାଉଛି ଭଦ୍ରକର ଫେମସ୍ ଫୁଡ଼୍। ଏଇ ଦେଖନ୍ତୁ, ଏଇଟା ହେଲା ପାଳୁଆ ଲଡ଼ୁ। ମୁଁ ଯେତେବେଳେ ପିଲାବେଳେ ଖାଇଥିଲି, ୟା ରେଟ୍ ଟଙ୍କାଟେ ଥିଲା, ଟଙ୍କାଟେ ଗୋଟିଏ ପ୍ୟାକେଟ୍ ଥିଲା, ରେଟ୍ 5 ଟଙ୍କା ହେଲାଣି। ଆଉ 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 ବଡ଼ କଥା ହେଲା, ଇଏ ଜିନିଷ ମିଳୁନାହିଁ, ଆଗରୁ ମିଳୁଥିଲା, ଏବେ ଆଉ ଏ ଜିନିଷ ମିଳୁନାହିଁ। ତ ଆଜି ଦେଖିବା, ଚାଲନ୍ତୁ ମୁଁ ବର୍ତ୍ତମାନ ଫେରୁଛି, ଯାଇଥିଲି ମାର୍କୁଣା, ଫେରୁଛି। ଦେଖନ୍ତୁ ଦେଖିବା ଇଏକୁ ପିଲାମାନେ, ୟାକୁ ଦେଖି ପିଲାମାନେ କେମିତି ହେଉଛନ୍ତି, ଆଉ ଲଳିତ ଏବେ ୟାକୁ ଖାଇଛନ୍ତି ନାହିଁ ତା ବି ଦେଖିବା, କାରଣ ପିଲାମାନେ ୟାକୁ ଖାଇନାହାନ୍ତି। ପିଲାମାନେ ଦେଖିକି ୟାକୁ କେତେ ଖୁସି ହେଉଛନ୍ତି, ଚାଲନ୍ତୁ ଦେଖିବା। ବର୍ତ୍ତମାନ ମୁଁ ବାଲେଶ୍ୱର ଭଦ୍ରକ ବୋର୍ଡ଼ରରେ ଅଛି, ତ ଆପଣଙ୍କ ଦେଖାଉଛି। ଆଉ ଏ ବର୍ତ୍ତମାନ ମୋର ଆଣିଥିଲା ଘରେ ପହଞ୍ଚିନି। ଦେଖିବା କାନା କ'ଣ ଖାଉଛି, ଛତୁଆ। ଏ ଦେଖ କ'ଣ ଆଣିଛି, ଦେଖ ଏ ଭଦ୍ରକର ଫେମସ୍ ଖାଦ୍ୟ ପାଳୁଆ ଲଡ଼ୁ। ଖାଇଛ ନା ତମେ ସବୁ ଖାଇଛ ନା? ଏ କେତେବେଳେ ଖାଇଲ? ପାଳୁଆ ଲଡ଼ୁ ଭଦ୍ରକ ଫେମସ୍ ଖାଦ୍ୟ ନନା କୁଆଡ଼େ ହେଲା ଦେଖ। ଇଏ ସେତେବେଳେ ଟଙ୍କାଟାରେ ବି ମିଳୁଥିଲା କି ନା? ଦେଖ ଇଏ 5 ଟଙ୍କା ଗୋଟେ ପ୍ୟାକେଟ୍। କାନା କେମିତି ନାଗୁଛୁ, କେମିତି ନାଗୁଛୁ? ଭଲ ନା? ଆଚ୍ଛା ନା, ଇଏ ଆମ ଭଦ୍ରକର ଫେମସ୍ ଖାଦ୍ୟ ପାଳୁଆ ଲଡ଼ୁ, ଭଦ୍ରକ ଫେମସ୍ ପାଳୁଆ ଲଡ଼ୁ। ଦେଖନ୍ତୁ ଯଦି ଆପଣମାନେ ଭଦ୍ରକରେ ଦେଖୁଛନ୍ତି, ଏହାକୁ ନିଶ୍ଚୟ ଖାଆନ୍ତୁ, କାରଣ ଇଏ ଆମ ଭଦ୍ରକର ଫେମସ୍ ଖାଦ୍ୟ। କେମିତି ଲାଗୁଛି କୁହ? ଭଲ ଲାଗୁଛି ନା? କାରଣ ଇଏ ଆମ ଭଦ୍ରକର ଖାଦ୍ୟ, ଯେମିତି ଭଦ୍ରକରେ ଭଦ୍ରକାଳି ଫେମସ୍, ସେମିତି ଇଏ ପାଳୁଆ ଲଡ଼ୁ ଫେମସ୍। ଟଙ୍କାର ଥିଲା, ବର୍ତ୍ତମାନ 5 ଟଙ୍କା ହେଇଗଲାଣି। ସାଙ୍ଗମାନେ ନିଶ୍ଚୟ ଖାଆନ୍ତୁ, ଘନ ଖାଇବାକୁ ଆଇଲ କ'ଣ ଉଦ୍ଘନ ଖାଇ ହେଉଛି ଭଦ୍ରକ, ଆମ ଭଦ୍ରକର ଫେମସ୍ ଖାଦ୍ୟ ପାଳୁଆ ଲଡ଼ୁ। ଥରେ ଖାଇକି ଦେଖ, ଖାଇନଥିବୁ କେବେ, କାରଣ ଆଗରୁ ତ ଆମ ବଜାରରେ ମିଳେ, ଏବେ ଆଉ ମିଳୁନାହିଁ। ସାଙ୍ଗମାନେ ଧନ ଯାଇଥିଲା ଦୋକାନ, ଦେଖନ୍ତୁ କ'ଣ ନେଇକି ଆସିଛି। ଚକ୍ରି, ଆପଣମାନେ ଚକ୍ରି ଖେଳିଥିବେ ପିଲାମାନେ, ଦେଖନ୍ତୁ ଚକ୍ରି ଆଉ ଇଏ ଚକୋଲେଟ୍, ଦେଖନ୍ତୁ ଇଏ ବବୁଲକମ୍। ବବୁଲକମ୍ ଖାଅନି ରେ ପିଲେ, ଖାଇବୁ ଯଦି ତା ମିଠା ସରିଗଲେ ପକେଇଦେବ ହେଲା। ଆଉ ଇଏ ଦେଖନ୍ତୁ କ୍ରିସ୍ ଚକ୍ରି,
ఆయన